ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ମୁଁ ଜଣେ ପାଲା ଗାୟକ ଏବଂ ଜ୍ୟୋତିର୍ବିଦ। ତେଣୁ ମୋର ଏହି ଅଳ୍ପ ଦିନର ଚ୍ୟାନେଲରେ ମୁଁ ମୋର ନିଜସ୍ୱ ପାଲା, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ଅତ୍ୟନ୍ତ ଉପାଦେୟ ଜିନିଷ ଆପଣମାନଙ୍କୁ ଜଣାଉଛି। ତେଣୁ ମୁଁ ପ୍ରଥମେ ଅନୁରୋଧ କରିବି, ମୋର ଏହି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେନି। ଆଜି ଆମେ ଜାଣିବା ମିଥୁନ ରାଶିର ଚରିତ୍ର, ସ୍ୱଭାବ, ଗ୍ରହପୀଡ଼ା ଏବଂ ତା'ର ପ୍ରତିକାର ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଏବେ ବୃହସ୍ପତି ସଞ୍ଚାର ହେଇଛନ୍ତି। ତେଣୁ ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଙ୍ଗତମ। ତେଣୁ ଏହା ଆପଣମାନଙ୍କ ପାଇଁ ଶୁଭ ଫଳ ହେବ ନାହିଁ। ଏହି ରାଶିର ଅନ୍ୟାନ୍ୟ ଗ୍ରହ ଦୋଷ ଆମେ ଜାଣିବା ଏବଂ ତା'ର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମୁଁ କହିବି। ତେଣୁ ମୋଟ ଉପରେ ଏହି ରାଶିର ଯେଉଁ ଗ୍ରହ ଆପଣଙ୍କର ଖରାପ ଥିବେ, ତାଙ୍କ ପାଇଁ ଯଦି ଯେଉଁ ଦେବତାଙ୍କୁ ପୂଜା କରିବା କଥା ଯଦି ଆପଣମାନେ କରନ୍ତି, ତେଣୁ ସେ ଗ୍ରହ ପୀଡ଼ାରୁ ଆପଣମାନେ ମୁକ୍ତି ପାଇବେ। ତେଣୁ ଆପଣମାନେ ପ୍ରଥମେ ଜାଣନ୍ତୁ ଏହି ରାଶିର ସ୍ୱଭାବ ବା ଚରିତ୍ର କ'ଣ। ଏହି ରାଶିରେ ଆପଣଙ୍କର ଏହି ରାଶିର ସ୍ୱାମୀ ହେଲେ ବୁଧ ଏବଂ ବୁଧଙ୍କର ମିତ୍ର ଗ୍ରହ ହେଲେ ଶୁକ୍ର ଏବଂ ରବି। ତେଣୁ ଶତ୍ରୁ ଗ୍ରହ ହେଲେ ଚନ୍ଦ୍ର, ସମଗ୍ରହ ହେଲେ ଶନି, ମଙ୍ଗଳ, ଗୁରୁ। ଆରାଧ୍ୟ ଦେବାଦେବୀ ହେଲେ ଜଗନ୍ନାଥ, ସତ୍ୟନାରାୟଣ, ବିଷ୍ଣୁ ଏବଂ ତ୍ରିପୁରା ସୁନ୍ଦରୀ ଏବଂ ମା ଶାରଳା। ଶୁଭଧାତୁ ସୁନା ବା କଂସା, ମୂଳ ବୃଦ୍ଧଦାରକ ମୂଳ। ଶୁଭ ରଙ୍ଗ ସବୁଜ ଓ ହଳଦୀ ରଙ୍ଗ। ଶୁଭ ଦିଗ ହେଲା ପଶ୍ଚିମ। ଶୁଭ ସଂଖ୍ୟା 5। ଶୁଭବାର ବୁଧବାର, ଘାତବାର ହେଉଛି ସୋମବାର। ଶୁଭରତ୍ନ ପାନ୍ନା, ଆପଣଙ୍କର ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଶୁଭ। ତେଣୁ ଇ ଗୁରୁବାର ଉପବାସ ଏ ରାଶି ପାଇଁ ଶୁଭପ୍ରଦ ରହିବା। ତେବେ ଜାଣିବା ମିଥୁନ ରାଶିର ଚରିତ୍ର। ଏହି ରାଶିର ଲୋକମାନେ ଜ୍ଞାନୀ ଓ ଗୁଣବାନ, ସ୍ୱାବଲମ୍ବୀ, ସ୍ୱାଧୀନ ଚେତା, ଚତୁରତାର ସହ ସମସ୍ତଙ୍କୁ ନିଜର କରିପାରନ୍ତି। ଏମାନେ ପ୍ରଶଂସା ପ୍ରିୟ ଏବଂ କେତେକାଂଶରେ ଯୌନ ଆକର୍ଷକ। ପ୍ରେମକୁ ପବିତ୍ର ବୋଲି ଭାବନ୍ତି। ତେଣୁ କିଛି କେତେକାଂଶରେ ଯୌନପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ଆପଣଙ୍କ ମିଥୁନ ରାଶିରେ ବାଲ୍ୟାବସ୍ଥାରେ ଚଗଲାମି, ଅସ୍ଥିର ଚିତ୍ତ, ସୌନ୍ଦର୍ଯ୍ୟ ପ୍ରିୟ, କ୍ଷଣକୋପୀ, ଜିଦଖୋର, କୃଷି ବ୍ୟବସାୟରେ ଉତ୍ସାହ, ଲୋକପ୍ରିୟ, ଗୀତବାଦ୍ୟରେ ଆସକ୍ତ, ରାଜପ୍ରିୟ, ଚତୁର, ବୁଦ୍ଧିମାନ, ବନ୍ଧୁରେ ବିରୋଧୀ, ବହୁ କୁଟୁମ୍ବରେ ପରିଚାଳିତ, ବାଲ୍ୟକାଳରେ ସୁଖୀ, ଶେଷ ଭାଗରେ ଦୁଃଖୀ, ବଚନ ମଧୁର କିନ୍ତୁ ତିଳକ ସରୁ, ଏଭଳି କିଛି ଦେଖାଦେଇଥାଏ। କେତେକାଂଶରେ ଦାମ୍ପତ୍ୟ ସୁଖ ଭୋଗରେ ମଧ୍ୟ କ୍ଲେଶ ହୋଇଥାଏ। ତେବେ ଏହାର ପ୍ରତିକାର ବିଷୟରେ ଜାଣିବା। ଆପଣଙ୍କର ପ୍ରଥମେ ରୋଗ ବିଷୟରେ ଜାଣନ୍ତୁ। ଏ ରାଶିର ଥଣ୍ଡା, ସର୍ଦ୍ଦି, ବାତ ଲାଗି ରହିଥାଏ। ଗୁରୁପାକ ଭୋଜନ ପ୍ରିୟ ହୋଇଥିବାରୁ ଚର୍ମ ରୋଗ, ସ୍ନାୟବିକ ରୋଗ ଓ ରକ୍ତଚାପ ଏବଂ ହୃଦରୋଗ, ବାତ ରୋଗ ମଧ୍ୟ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ମୁଁ କହି ରଖେ, ଆପଣମାନଙ୍କର ପ୍ରତିକାର ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷ ଛାଡ଼ି ଅନ୍ୟ ରୁଦ୍ରାକ୍ଷ ଧାରଣ, ପଞ୍ଚମୁଖୀ ରୁଦ୍ରାକ୍ଷ ଛାଡ଼ି ଅନ୍ୟ ରୁଦ୍ରାକ୍ଷ ଧାରଣ, ପ୍ରତି ସୋମବାର 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କିମ୍ବା 1008 ଓଂ ନମ ଶିବାୟ ମନ୍ତ୍ର ଜପିଲେ ବହୁ ଉନ୍ନତି ହୋଇଥାଏ। ଶିବଙ୍କୁ ବେଲପତ୍ର, କ୍ଷୀର, ଦୁଦୁରା ଫୁଲ ଚଢ଼ାଇ ପାଦୁକା ପାଇବେ। ଏହାଦ୍ୱାରା ଦୈବୀ ଅଭିଶାପ ଖଣ୍ଡନ ହୋଇଥାଏ ଏବଂ ଗୀତା, ଶ୍ରୀମଦ୍ ଭଗବତ ଗୀତା ଏକ ଅଧ୍ୟାୟ ପାଠ କିମ୍ବା କିଛି ଗୀତା ପାଠ କରିବେ। ବିଷ୍ଣୁ ଗାୟତ୍ରୀ ଜପିଲେ ଏ ରାଶି ପାଇଁ ବହୁତ ଶୁଭ ଫଳ ହୋଇଥାଏ। ବିଷ୍ଣୁ ଗାୟତ୍ରୀ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚୟ ଲେଖି ରଖିବେ। ଓଂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆପଣଙ୍କର ବିଷ୍ଣୁ ଗାୟତ୍ରୀ ଜପ କରିବେ ଅତି କମରେ ଆପଣଙ୍କର 11 ବା 21 ଥର। 108 ଜପିଲେ ଅତ୍ୟନ୍ତ ଶୁଭପ୍ରଦ। ଆଉ ଗୋଟିଏ ଛୋଟ ମନ୍ତ୍ର ଶ୍ରୀ ବିଷ୍ଣୁଙ୍କର, ନାରାୟଣଙ୍କ, ଭଗବାନଙ୍କର, ଓಂ କ୍ଲିଂ କୃଷ୍ଣାୟ ନମଃ। ତେଣୁ ଆପଣମାନେ ଏହାକୁ ଜପ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେଣୁ ଶେଷରେ ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।